ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନୂଆ ସଂସଦ ଭବନ ଆସନ୍ତା ରବିବାର ଉଦ୍ଘାଟନ କରିବାକୁ ଯାଉଛନ୍ତି। 64,500 ବର୍ଗମିଟର ପରିମିତ କ୍ଷେତ୍ର ଉପରେ ନିର୍ମିତ ହେବାକୁ ଥିବା ସଂସଦ ଭବନ ନିର୍ମାଣ ଲାଗି 1200 କୋଟି ଟଙ୍କାର ବ୍ୟୟ କରାଯାଇଛି। ତେବେ ସଂସଦ ଭବନ ବ୍ୟବହୃତ ହେଉଥିବା ବିଲ୍ଡିଂଟି ମାତ୍ର 95 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ବିଶ୍ୱରେ ଏମିତି ବି ସଂସଦ ଭବନ ଅଛି ଯେଉଁଗୁଡ଼ିକ 100+ ପୂର୍ବେ ନିର୍ମିତ ହୋଇଥିବା ବେଳେ ଏବେ ବି ଦେଶର ନୀତି ନିର୍ମାତାଙ୍କ ଲାଗି ତର୍କର କେନ୍ଦ୍ର ହୋଇ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ବିଶ୍ୱର ପ୍ରମୁଖ ଦେଶଙ୍କ ସଂସଦ ଭବନର ଇତିହାସ। ନେଦରଲ୍ୟାଣ୍ଡରେ ରହିଛି ବିଶ୍ୱର ସର୍ବପ୍ରାଚୀନ ସଂସଦ। ନେଦରଲ୍ୟାଣ୍ଡ ସଂସଦ ଭବନ ଦ ବେନନ୍ ହୋପ୍କୁ ବିଶ୍ୱର ସର୍ବପ୍ରାଚୀନ କୁହାଯାଏ। ଦେଶ ନିମନ୍ତେ ନୀତି ନିର୍ମାଣ ଲାଗି ଆଜି ବି ଏହା ବ୍ୟବହାରରେ ରହିଛି। ହେଗ୍ ସହରରେ ଥିବା ଏହି ଭବନର ନିର୍ମାଣ 3ଶ ଶତାବ୍ଦୀରେ ହୋଇଥିଲା। ଆଜି ବି ଏହାର ଉଭୟ ସଦନରେ ବୈଠକ ହେଉଛି। ଏହା କେବଳ ଦେଶର ସଂସଦ ଭବନ ନୁହେଁ, ଏଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି। ବାସ୍ତବରେ ହଲାଣ୍ଡର କାଉଣ୍ଟଙ୍କ ଲାଗି ନିର୍ମିତ ହୋଇଥିଲା ଏହି ସଦନ। ତେବେ 1584 ଏହା ଦେଶର ରାଜନୈତିକ କେନ୍ଦ୍ରରେ ପରିବର୍ତ୍ତିତ ହୋଇଛି। ଏହାକୁ ନେଦରଲ୍ୟାଣ୍ଡର ହେରିଟେଜ୍ ସୂଚୀରେ ମଧ୍ୟ ରହିଛି। ଇଟାଲୀ ସଂସଦ ବିଶ୍ୱର ଦ୍ୱିତୀୟ ସର୍ବପ୍ରାଚୀନ ଭବନ। ନେଦରଲ୍ୟାଣ୍ଡ ଭଳି ଇଟାଲୀ ସଂସଦ ମଧ୍ୟ ବେଶ୍ ପ୍ରାଚୀନ। ଏଠାରେ ସଂସଦ ଭବନକୁ ପଲାଜ୍ଜୋ ମାଡାମ କୁହାଯାଏ। ଇଟାଲୀ ରାଜଧାନୀ ରୋମ୍ରେ ଏହା ଅବସ୍ଥିତ। ଏହାକୁ 16 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। 1505 ବେଳକୁ ଏହାର ନିର୍ମାଣ କାମ ଶେଷ ହୋଇସାରିଥିଲା। ଏଠାରେ ଇଟାଲୀ ସଂସଦ ଦ ସିନେଟ୍ ଅଫ୍ ରିପବ୍ଲିକ 1871 ଅନୁଷ୍ଠିତ ହୋଇ ଆସୁଛି। ଏହି ଭବନକୁ ମେଡିଜ୍ ପରିବାର ଲାଗି ନିର୍ମାଣ କରାଯାଇଥିଲା। ତେବେ ପରେ ଏହା ଦେଶର ସଂସଦ ଭାବେ ବ୍ୟବହୃତ ହୋଇ ଆସୁଛି। ଭାରତ ଭଳି ଇଟାଲୀର ମଧ୍ୟ ସାଂସଦଙ୍କ ସଂଖ୍ୟା ଅଧିକ। ଦ ସିନେଟ୍ ଅଫ୍ ରିପବ୍ଲିକ ମୋଟ 315 ନିର୍ବାଚିତ ସାଂସଦ ରହିଛନ୍ତି, ଯେଉଁମାନେ ଏବେ ବି ସଂସଦରେ ଏବେ ବି ତର୍କ କରୁଛନ୍ତି। 17 ଶତାବ୍ଦୀରେ ନିର୍ମିତ ହୋଇଥିଲା ଫ୍ରାନ୍ସ ସଂସଦ। ଅନ୍ୟ ଏକ ୟୁରୋପୀୟ ଦେଶ ଫ୍ରାନ୍ସର ସଂସଦ ବୈଠକ ମଧ୍ୟ 17 ଶତାବ୍ଦୀର ବିଲ୍ଡିଂରେ ହେଉଛି, ଯାହାକୁ ସାରା ବିଶ୍ୱରେ ଲକ୍ଜମବର୍ଗ ପ୍ୟାଲେସ୍ ଭାବେ ଜଣାଶୁଣା। ରାଜଉଆସ ପାଇଁ ଏହାର ନିର୍ମାଣ ହୋଇଥିଲା। ପ୍ୟାରିସରେ ଏହାକୁ 1615-1645 ମଧ୍ୟରେ ନିର୍ମାଣ କରାଯାଇଥିଲା। ଗତ 1958 ଏଠାରେ ଲଗାତାର ସଂସଦ ବୈଠକ ଅନୁଷ୍ଠିତ ହୋଇ ଆସୁଛି। ଫ୍ରାନ୍ସ ବ୍ୟତୀତ ସାରା ବିଶ୍ୱରେ ଏମିତି ଅନେକ ସଂସଦ ଭବନ ନିର୍ମିତ ହୋଇଛି, ଯେଉଁଗୁଡ଼ିକ 19ଶ ଶତାବ୍ଦୀରେ ନିର୍ମିତ ହୋଇଛି। ଏହିସବୁ ସଂସଦ ଭବନ ଏବେ ବି ଦେଶ ଲାଗି ନୀତି ନିର୍ଦ୍ଧାରଣ କରୁଛନ୍ତି। ଏପରି ଅଧିକାଂଶ ସଂସଦ ୟୁରୋପ ଏବଂ ଆମେରିକା ମହାଦ୍ୱୀପରେ ନିର୍ମିତ ହୋଇଛି। 200 ବର୍ଷ ପୂର୍ବେ ନିର୍ମିତ ହୋଇଛି ଆମେରିକା ସଂସଦ ଭବନ କ୍ୟାପିଟଲ। ବିଶ୍ୱର ସର୍ବପ୍ରାଚୀନ ଗଣତାନ୍ତ୍ରିକ ଦେଶ ଭାବେ ପରିଚିତ ଆମେରିକାର ସଂସଦ ଭବନ କ୍ୟାପିଟାଲର ନିର୍ମାଣ 1800 ସମ୍ପନ୍ନ ହୋଇଥିଲା। ଉତ୍ତର ଓ ଦକ୍ଷିଣ ଆମେରିକାର ସର୍ବପୁରାତନ ସଂସଦ ଭାବେ ଏହା ଜଣାଶୁଣା। ଆମେରିକା ଭଳି ବ୍ରିଟେନ୍ ସଂସଦ ମଧ୍ୟ ବେଶ୍ ପ୍ରାଚୀନ। ବ୍ରିଟେନ୍ ହାଉସ୍ ଅଫ୍ କମନ୍ସ ଓ ହାଉସ୍ ଅଫ୍ ଲର୍ଜର୍ସର ନିର୍ମାଣ ଯଥାକ୍ରମେ 1840 ଓ 1870 ହୋଇଥିଲା। 20ଶ ଶତାବ୍ଦୀରେ ମଧ୍ୟ କେତେକ ସଂସଦ ଭବନ ନିର୍ମିତ ହୋଇଛି। ଏଥିରେ ଚୀନ୍ର ଗ୍ରେଟ୍ ହଲ୍ ଅଫ୍ ଦି ପିପିଲ 1969 ନିର୍ମିତ ହୋଇଥିଲା। ଏଠାରେ ଜାତୀୟ ପିପିଲ୍ସ କଂଗ୍ରେସର 2900 ଅଧିକ ସଦସ୍ୟଙ୍କ ବୈଠକ ହୁଏ। ଭାରତର ସଂସଦ ଭବନ ମାତ୍ର 95 ବର୍ଷ ପୁରୁଣା। ଏଡୱିନ୍ ଲୁଟିୟନ୍ସଙ୍କ ଡିଜାଇନ୍ରେ ନିର୍ମିତ ଭାରତୀୟ ସଂସଦ ଭବନ 1921 ବେଳକୁ ନିର୍ମିତ ହୋଇସାରିଥିଲା। ଏହାର ନିର୍ମାଣରେ ସେତେବେଳେ 83 କୋଟି ଟଙ୍କା ବ୍ୟୟ ହୋଇଥିଲା। ଏହି ପୁରା ପରିସର 2.4 ହେକ୍ଟର ପରିମିତ ଅଞ୍ଚଳ ଉପରେ ନିର୍ମିତ ହୋଇଥିଲା। ତେବେ ଲୁଟିୟନ୍ସର ନିର୍ମାଣ ସରିବା ବେଳକୁ ମଧ୍ୟ ଭାରତ ଇଂରେଜଙ୍କ ଶାସନାଧୀନ ଥିଲା, ଏଣୁ ଏହାକୁ ଇମ୍ପେରିଆଲ୍ ଲେଜିସ୍ଲେଟିଭ୍ କାଉନ୍ସିଲ୍ ବ୍ୟବହାର ଲାଗି ନିର୍ମାଣ କରାଯାଇଥିଲା। ତେବେ 1947 ଭାରତ ଇଂରେଜ ଶାସନରୁ ମୁକୁଳିବା ସହ 1950 ନିଜର ସମ୍ବିଧାନ ପ୍ରଣୟନ କରିବାରୁ ଏହା ସେବେଠାରୁ ସଂସଦ ବ୍ୟବହୃତ ହୋଇ ଆସୁଛି।